ଲଘୁଚାପ ବର୍ଷା ଖୋଲିଯାଇଛି ଦୁର୍ବଳ ନଦୀ ବନ୍ଧର ପୋଲ। ବର୍ଷା ଦେଖି ତରବରିଆ ବାଲି ବସ୍ତା ପକାଇବାରେ ବ୍ୟସ୍ତ ପ୍ରଶାସନ। ପ୍ରତି ବର୍ଷ ଆସିବେ ଖାଲି ମାନେ ବାଲି ପେକିଂ ଆଉ ବଲାଇ କରି ପଳେଇବେ, ଏଛଡ଼ା ଅଲଗା କିଛି ନାହିଁ, ତାର କିଛି ସ୍ଥାୟୀ ମାନେ ସମାଧାନ କିଛି। ଏଥିପାଇଁ ବେହାଲ ନଦୀ ବନ୍ଧର ହାଲ। 10 ଲକ୍ଷ ଏଠି ପ୍ରଶାସନ ଖର୍ଚ୍ଚ କରୁନାହାନ୍ତି, କିନ୍ତୁ 50 ଲକ୍ଷ ବାଲି ବସ୍ତା ବଲା ଦେଇକି ବୁଝାଇ ଦେଉଛନ୍ତି ଗାଁ ଲୋକ। ଏଇ ପାଣି ଆସିଗଲା ଯେମିତି ବାଲି ବସ୍ତା ବଲା ଦୁଇଟା ପାଟି ଦେଇ ଗଲେ ହେଇଗଲା, ବିଲ୍ କ'ଣ ନେବେ ଫେର। ହେଲେ ମନ୍ତ୍ରୀ ଚନ୍ତ୍ରୀଙ୍କ ଦମ୍ଭକ୍ତି ଦୁର୍ବଳ ନାହିଁ କୌଣସି ନଦୀବନ୍ଧ। ଆମ ନଦୀବନ୍ଧ ପୁରା ସୁଦୃଢ଼, ଆମର 7,400-7,500 କିଲୋମିଟର ପାଖାପାଖି ନଦୀବନ୍ଧ, ଅଲମୋଷ୍ଟ ଭଲ କଣ୍ଡିସନ ଅଛି। ନିର୍ଦ୍ଦେଶ ଦିଆଯାଇଛି ସେଗୁଡ଼ିକୁ ଯାଞ୍ଚ କରିକି ତୁରନ୍ତ ଯେଉଁ ଦୁର୍ବଳ ଜାଗାକୁ ମରାମତି କରିବା। ମନ୍ତ୍ରୀ ଯନ୍ତ୍ରୀଙ୍କ ଏ ଦମ୍ଭକ୍ତିର ବାସ୍ତବତା ହେଉଛି ଜଗତସିଂହପୁର ଓ ଧାମନଗରର ଏ ଦୁଇଟି ଚିତ୍ର। ମାଛଗାଁ ଓ ତରିକୁନ୍ଦରେ କେନାଲ ବନ୍ଧ ଭାଙ୍ଗି ଜଳବନ୍ଦୀ ହେଲେଣି ଲୋକେ, ଆଉ ବୈତରଣୀର ଶାଖା ଗେଙ୍ଗୁଟିରେ ଏ ନଦୀବନ୍ଧ ପିସି କାରବାରର ଅନେକ କଥା କହୁଛି। ଲୋକେ କହୁଛନ୍ତି ପ୍ରତିବର୍ଷ ବର୍ଷା ଦିନେ ଏମିତି ବାଲିବସ୍ତା ପକାଇ ବଲା ପୋତି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରନ୍ତି ଯନ୍ତ୍ରୀ, ଠିକାଦାର ଓ ପ୍ରଶାସନିକ ଅଧିକାରୀ। ତାର ଗୋଟେ ୱାଲ ଦେବେ ଦେନ ଆମେ ଟିକେ ଯା ଶାନ୍ତିରେ ରହିମୁକି କରିବା। 4 ବର୍ଷ ହେଇଗଲାଣି। ରାଜସ୍ୱ ମନ୍ତ୍ରୀ କହୁଛନ୍ତି ସବୁ ନଦୀବନ୍ଧର ମରାମତି ହୋଇଯାଇଛି, ହେଲେ ତାଙ୍କ ଜିଲ୍ଲା ଯାଜପୁର ଦେଇ ଯାଇଥିବା ବ୍ଲକ ବୈତରଣୀ ଓ ଖରସ୍ରୋତା ନଦୀର ଏହି ସ୍ଥାନରେ ମୁକୁଳ ବନ୍ଧ ନାହିଁ। ନଦୀରେ ବନ୍ୟା ଜଳ ଆସିଲେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୁଏ, ଗାଁରେ ପାଣି ପଶେ। ଏଥର ବି ସେହି ଆଶଙ୍କାରେ 8 ପଞ୍ଚାୟତର ଲୋକେ କୂଳ ବନ୍ଧ ନାହିଁ ବୋଲିକି ଆଉ ଅତିଟି ଖାଇଯାଉଛି, ନଈ ପାଣି ବାଡ଼େ ହେଲା ପରେ ଅତିଟା ଖାଉଛି ଆଉ ପାଣିଟା ଉଠିଲା ଉପରକୁ ଆମ ଘରଦ୍ୱାର ବି ବସେଇ ନେଇଯାଏ, ଖାଇବା ପାଇଁ ହଇରାଣ, ଛେଳି ଗୋରୁ ବହୁତ ହଇରାଣ ଆମେ ହଉ। ଆମର ଟିକିଏ ନଈ ବଢ଼ିଲା ମାନେ ଆମର ଗାଁ ମାନେ ଭିତର ଗାଁ ଘର ପାଇଁ ଆମେ ଆମର ଛୁଆ ପିଲା ଯାଇପାରୁନାହାନ୍ତି, ଆମର କଲେଜକୁ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ଆମେ ଚାଷବାସ କରିବା ପାଇଁ ବହୁତ ଅସୁବିଧା। ଏଇ ତଳି ପଡ଼ୁଛି, ଏଇ ଯେମିତି ବର୍ତ୍ତମାନ ନଈ ବଢ଼ୁଛି, ଯଦି ବର୍ଷା ପାଣି ଆମର ଭିତରେ ଗାଁ ଭିତରେ ପଶେ ବିଲରେ ପଶେ ଆମେ ବର୍ତ୍ତମାନ ବହୁତ ଅସୁବିଧା ସମ୍ମୁଖୀନ, ଆମେ ତଳି ପାଉନୁ ରହିବା ପାଇଁ। ସବୁ ନଦୀବନ୍ଧ ମରାମତିର ପୋଲ ଖୋଲୁଛି ପୁରୀ ବଳଙ୍ଗା ନିକଟରେ ଭାର୍ଗବୀ ନଦୀର ଏ ବନ୍ଧ। 500ରୁ 800 ମିଟର ପର୍ଯ୍ୟନ୍ତ ବନ୍ଧ ଫାଟିଆ କରିଛି। ହେଲେ ପ୍ରଶ୍ନ, ମନ୍ତ୍ରୀ କେମିତି କହୁଛନ୍ତି ସବୁ ବନ୍ଧ ସୁଦୃଢ଼ ଅଛି? ଖୋର୍ଦ୍ଧା ରାଜୁଆ ନଦୀର ପାଣ୍ଡିଆ ବିଲରେ ସ୍ଥାୟୀ ବନ୍ଧ ପାଇଁ ବାରମ୍ବାର ଦାବି ହେଉଥିଲେ ବି ଫଳ ଶୂନ। ଏଠୁ 1/2 କିଲୋମିଟର ଆମର ଯେତିକି ଆମେ ଚଳୁଛୁ 1/2 କିଲୋମିଟର ଦାବି। ତାହେଲେ କେଉଁ କେଉଁ କ'ଣ କେତୋଟି କ'ଣ ପଞ୍ଚାୟତ ଭୟଭୀତ କାହିଁକି ଅଛନ୍ତି? ଏ ଜାଗା ତ ଏଠି ଯଦି ଅସୁବିଧା ପଡ଼େ, ଏପଟେ ତ ବହୁତ ପୁରା ଧନୁଆ ଦେଇକିରି ପଳେଇବ, ଏକଲେକେ ନିମାପଡ଼ା ଆମ ବ୍ଲକ ଆଡ଼ି ପଳେଇବ ପାଣି ଆଉ। ବାରମ୍ବାର ସରକାରଙ୍କୁ ଅଭିଯୋଗ କରିକୁ ଆସୁଛୁ, ଆମ ପାଇଁ ସ୍କୁଲ କଲେଜ ଚାଷବାସ ଉପରେ ବନ୍ଧ ହିଁ ନିର୍ଭର କରେ, ସେଥିସତୁ ବନ୍ଧ ଭାଙ୍ଗିବା ସତ୍ତ୍ୱେ ଆମ ପିଲାମାନେ ଠିକ୍ ପଢ଼ାପଢ଼ି କରିପାରୁନାହାନ୍ତି, ଚାଷବାସ ବି ଠିକ୍ ହେଇପାରୁନାହାନ୍ତି, ଯାତାୟାତର ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ପ୍ରତିବର୍ଷ ବନ୍ୟା ଆସିବା ପୂର୍ବରୁ ନଦୀବନ୍ଧର ସମୀକ୍ଷା ହୁଏ, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଦୁର୍ବଳ ନଦୀବନ୍ଧ ମରାମତି ହୁଏ, ତେବେ ବନ୍ୟା ଯେମିତି ହେବା କଥା ହୁଏ ପାଣିରେ ପଡ଼େ କୋଟି କୋଟି ଟଙ୍କା, ଆଉ କିଛି ଠିକାଦାର, ନେତା, ଯନ୍ତ୍ରୀ, ଅଫିସରଙ୍କ ପକେଟ ଗରମ ହୁଏ। ଏମିତିକି ପିସି ପାଇଁ ଧର୍ମଶାଳାରେ ମାମୁଁ ଭଣଜା ଘାଇକୁ ବନ୍ୟା ପାଣି ନଥାଇ ବି ବୋମା ପକାଇ ଭାଙ୍ଗି ଦେଇଥିଲେ, ଏହାର ଭିଜିଲାନ୍ସ ତଦନ୍ତ ହେଲା। ହେଲେ ନା ମାମୁଙ୍କ ଉପରେ ନା ଭଣଜାଙ୍କ ଉପରେ ଆକ୍ସନ ହେଲା। ଯାଜପୁରରେ ସବୁ ବନ୍ଧ ସୁଦୃଢ଼ ଅଛି ବୋଲି ଗତବର୍ଷ ପ୍ରଶାସନ ଦମ୍ଭକ୍ତି କରିଥିଲେ ବି 18ଟି ସ୍ଥାନରେ ଘାଇ ହୋଇଥିଲା। ପୁରୀରୁ ସନ୍ତୋଷ ସାହୁ, ଧାମନଗରରୁ ବିଶ୍ୱଜିତ ପଲାଇ, ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ସହ ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।